ଭାଇ ଦେଖ, ଜୀବନର ସବୁ ରାଗରୁଷା ଗୋଟେ ପଟେ ଆଉ ବୋଉର ଫୋନ୍ ଉପରେ ରାଗରୁଷା ଗୋଟେ ପଟେ। ମାନେ ତମ ଘରର କଥା ତ ମୁଁ ଜାଣିନି, କିନ୍ତୁ ଆମ ଘରେ ଯାହା କିଛି ବି ଘଟେ, ଯାହା କିଛି ବି ହୁଏ, ସବୁଥି ପାଇଁ ଦାୟୀ କିଏ ନା ମୁଁ ଆଉ ମୋ ଫୋନ୍। ଫର୍ ଏକ୍ଜାମ୍ପଲ୍, ବୋଉ, ପରୀକ୍ଷାରେ ମୋର 60% ମାର୍କ ଆଇছিল। ଆଉ ଟିକେ ସେ ଫୋନ୍ରେ ଲାଗୁନୁ। 90% ଧରି ଆଉ ଦିନ ରାତି ଖାଲି କୁଚୁ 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 କୁଚୁ, ସେ ଫୋନ୍ଟା ଧରି ଖାଲି କୁଚୁ କାଚା କଲା ସିନା ପାଠ ଟିକେ ପଢ଼ିଲୁନି ରେ ତୁ। ତୁ କେମିତି ମଣିଷ ହବୁ କେଜାଣି? ବୋଉ, ମତେ ଜର ଆଇଲା ଲୋ। ସେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଦେ, ଭଲ ହେଇଯିବ ତୋ ଜର। ବୋଉ, ମୋର ସକ୍ସ ଟେ ମିଳିଲା। ହେ ପୁଅ, ଗୁଗୁଲରେ ସର୍ଚ୍ଚ କରିଦଉନୁ, ତୋ ସକ୍ସ ମିଳିଯିବ। ମତେ କାଣା ପଚାରୁଛୁ? ବୋଉ, ମତେ ଝାଡା ଆଣିଲ। ଆଉ ଟିକେ ସେ ମୋବାଇଲରେ ଲାଗେ, ଦିନ ରାତି କୁଚୁ କୁଚୁ କରେ, ଝାଡା ପୁରା କ୍ଲିଅର ହବ ତତେ। ବୋଲେ ଝାଡା ଆଉ ଫୋନ କେମିତି ଲିଙ୍କ ଅଛି ଆଁ? ଲିଙ୍କ କେମିତି ନାଇଁ ରେ? ଦିନ ରାତି ସେ ଫୋନଟାରେ କିସ ସେ ୟୁଟ୍ୟୁବ, କିସ ସେ ଟିକି ଟିକି, ଏଇ ଜାଗାରେ ଖାଲି ଭିଡ଼ିଓ ଗା ଦେଖୁଥା ଦିନ ରାତି। ମଣିଷ ହେଇଯିବ ରେ ପୁଅ। ଟିକି ଟିକି ନାଇଁ ଲୋ ବୋଉ, ସେଟା ଟିକି ଟକ। ହଁ, ସେ ଆଳୁ ବାଇଗଣ ଯାହାକି, ଦିନ ରାତି କିଛି କାମ ଧନ୍ଦା ନାହିଁ ତତେ। ଗୋଟେ ଗୋଟେ ମୋବାଇଲ ଧରିଦେଇ, କାନରେ ଗୋଟେ ୱାଇର ଗେଞ୍ଜି ଦେଇ ଖାଲି ଦିନ ରାତି କି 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 ହଉଥା। ୱାଇର ନାଇଁ ଲୋ ମା, ସେଟା ଇୟର କଡ କହୁଛନ୍ତି ସେଟାକୁ। ବେଶୀ ଇଂଲିଶ ଜଣା ନାହିଁ ରେ ତତେ। ହାଁ, କେତେ ଆଣିଥିଲୁ ରେ ପୁଅ ମାସିକ ପରୀକ୍ଷାରେ? 33। କେତେରୁ? ସେ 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 100ରୁ ଆଉ। ହଇରେ ପକୋଡ଼ା, ହଇରେ ବଡ଼ କିଆ, ହାଁ, ତୁ 100ରୁ 33, 33, 33 ଧରିକି ଆଇକି ତୁ ମତେ ଇଂଲିଶ ପାଠ ପଢୁଛୁ? ତୋ ବୋପା ଆଉ ଆଜି ତୋ ବୋପା ଆଉ ତତେ କହୁଛି, 33 ଆଣିଛି ଇଂଲିଶରେ। ବାପା ଆସିବା ପରେ ତ କ'ଣ ହେଇଥିବ ଆପଣମାନେ ଭଲସେ ଜାଣନ୍ତି, ଆଉ କିଛି ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ଛାଡ଼, ଏ ତ ଥିଲା ବୋଉର ପର୍ସନାଲ ପ୍ରୋବ୍ଲେମ୍ ଫୋନ୍ ସହିତ। ଭାଇନା, ସେ କୁଣିଆ କଥାଟା କହିଲଣି ବା? ଆରେ ହଁ ରେ ଭାଇ, ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଦେଖିଲୁ ଭୁଲିଗଲି। ମାନେ ତମ ଘରକୁ କେବେ ଗୋଟେ ଗେଷ୍ଟ ଆସିଥିବେ, ତମେ, ତମ ବୋଉ, ତମ ବାପା ଆଉ ସମସ୍ତେ ମିଶିକି ଗୋଟେ ଜାଗାରେ ବସିକି କଥା ହେଉଥିବ। ମାନେ ସେ ଗେଷ୍ଟ ଗୁଡ଼ା ହେଲେ ଏଡ଼େ ହାରାମି, ତାଙ୍କେ କୁଆଡ଼ୁ କୁଆଡ଼ର କଥା ହେଉଥିବେ, ସେ କଥାଟା you turn ମାରି ତମକୁ ଗୋଟେ କୋଶ୍ଚିନ୍ଟେ ପଚାରିବେ, "ହଁ ହଁ, ଆଉ ପୁଅ, ତମର ପଢ଼ାପଢ଼ି କେମିତି ଚାଲିଛି?" ବାସ୍, ଏତିକି ତ। ଆଉ ତାପରେ ସରିଗଲା କଥାରେ ବାପା। ମାନେ ଧୋନି ଷ୍ଟମ୍ପିଂ ମିସ୍ କରିଦେବ, କିନ୍ତୁ ମୋ ବୋଉ ଏ ଚାନ୍ସ ଜମା ମିସ୍ କରିବନି। ମାନେ ତାଙ୍କ ମୁହଁରୁ କଥା ସରିନଥିବ, ଇଆଡ଼ୁ ମୋ ବୋଉ, ପାଠ କ'ଣଟା ପଢ଼ିବ ଇଏ? ମୋ ପୁଅ ତ ଦିନ ରାତି ସେ ମୋବାଇଲରେ ଖାଲି ଧରି କୁଚୁ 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 କଲା, ପାଠ କ'ଣଟା ପଢ଼ିବ ଇଏ? ସେ ମୋବାଇଲରୁ ଲାଗିବାର ଫୁର୍ସତ ମିଳିଲେ ତ ଇଏ କ'ଣ କରିବ? ସେ ଆଖି ଖୋଲିଲାରୁ ଯେ ଆଖି ବନ୍ଦ କଲା ଯାଏ ସେ ମୋବାଇଲଟା ଧରିକା ମୁହଁରେ ଲଗେଇଆ ବଇଥିବ। ଆଉ କ'ଣ କରିବା ବା? ଆମ ପିଲା ଯାହା ହେଲେ ସେମିତିକା, ଦିନ ରାତି ସେ 24 ଘଣ୍ଟା ସେ ଫୋନ୍ଟାରେ ଏକା ଲାଗିଥାଉଛନ୍ତି। ଦିନ ରାତି ତ ସେ ଫୋନ୍, ଫୋନ୍, ଫୋନ୍। କିସ ବାୟା ହେଇଛନ୍ତି ହେଲେ ଫୋନ୍ ପଛରେ, କ'ଣ କରିବେ କେଜାଣି? ଏ ଫୋନ୍ ବର୍ବାଦ କରିଦେଲାଣି ଆଜ୍ଞା ଏ ପିଲା ଯାଉ। ତ ମୋରାଲ ଅଫ୍ the story କ'ଣ ଯେ ନା ଯାହା ବି ହେବ, ଘରେ ଯାହା କିଛି ଅସୁବିଧା ହେଉଛି ଜୀବନରେ, ସବୁଥିପାଇଁ ଆମେ ଆଉ ଆମ ଫୋନ୍ ଦେଇ। ଆଉ କ'ଣ, ଛାଡ଼, ବୋଉକୁ ପାରି ହେବନି କି ମୋବାଇଲକୁ ଛାଡ଼ି ହେବନି। ତ ଆଜିର ଭିଡ଼ିଓକୁ ଏଇଠି ହିଁ ରଖିବା। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ରହିଲି, ନମସ୍କାର।